ଆଜି ଏତେ ସାରା ଗିଫ୍ଟ ପ୍ୟାକିଂ ହଠାତ୍ କ'ଣ ପାଇଁ ଦରକାର ପଡ଼ିଗଲା? ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another new fresh mini vlog। ଆଜି ହେଉଛି ଏକାଦଶୀ ପରଦିନ ଦ୍ୱାଦଶୀ। ଯେହେତୁ କାଲି କିଛି ଖିଆପିଆ ହେଇନଥିଲା, ତେଣୁକରି ଆଜି ଯାଇକି ଟିକେ ରୋଷେଇ ଫୋଷେଇ କରିଦେଉଛି। ତାପରେ ଖାଇ ଖୁଆ ଦେଇକି ଅଫିସକୁ ବାହାରିବା। ଆଉ ଆଜି ପାଗଟା ଭାଇ ଟିକେ ଦେଖୁଛନ୍ତି ତ କେମିତି ହେଇଛି? ମେଘ ବର୍ଷା ବର୍ଷା ଥିଲା ଭଳିଆ ପୁରା ହେଇଛି ନାକି? ଏଇଟା ହେଲା ଆମ ଛାତ ଉପରେ ବାଲକନି ହେଲା। ହଉ ଚାଲ, ଆଗରେ କ'ଣ ହେଉଛି ଭିଡ଼ିଓ ଦେଖିବା। ରୋଷେଇ ପାଇଁ ବିକି ଭାଇ ସବୁ ପରିବା ଗୁଡ଼ିକ କାଟି କାଟି ପୁରା ରେଡ଼ି କରିଦେଇଥିଲେ। ତାପରେ ମୁଁ ଡେରି ନ କରିକି ସେଗୁଡ଼ିକ ଭାଜିବାରେ ଲାଗି ପଡ଼ିଥିଲି। ଭଜା ସରୁ ସରୁ ବିକି ଭାଇ ପୁଣି ମସଲା କରିବା କାମରେ ଲାଗି ପଡ଼ିଥିଲେ। ମସଲା ରେଡ଼ି ଗଲା ପରେ ତାକୁ ଫାଇନାଲ୍ ଟଚ୍ ଦେଇକି ଢାଙ୍କୁଣି ମାରି ଦେଇକି ଥିଲେ। ତାପରେ ଟିଫିନ୍ ଫିଫିନ୍ ପ୍ୟାକ୍ କରିକି ମୁଁ ବାହାରିଗଲି ଅଫିସ୍ ପାଇଁ। ଆଉ ଅଫିସ୍ ପହଞ୍ଚୁ ପହଞ୍ଚୁ ଆଜି ଏତେ ଲେଟ୍ ହେଇଯାଇଥିଲା ଯେ ଅଫିସ୍ ପୁରା ଖାଲି ପଡ଼ିଯାଇଥିଲା। ମାନେ ସବୁ ଅଫିସ୍ କାମରେ ଲାଗି ପଡ଼ିଲେ। ତାପରେ ଟିକେ ମଜାମସ୍ତି କରିଦେଇକି ତାପରେ ବାହାରି ପଡ଼ିଥିଲି ଜୁଡ଼ିଓ। ଆଜି ଥିଲା ବିକ୍ରମ ବାବୁଙ୍କର ଜଣେ ସ୍ପେଶାଲ ଲୋକର ଡେଶତମ ଜନ୍ମଦିନର ଡେଶତମ ଉପହାର ଆଣିବା ପାଇଁ ଆମେ ପଳେଇଥିଲୁ ଜୁଡ଼ିଓ। ଆଉ ଏଇ ପିଲାମାନେ ବାଛିବା ପାଇଁ ଯାଇଥିଲେ। लेकिन ये साला कर क्या रहा है यहाँ पे? ତାପରେ ଆମେ ବିଲିଂ କାଉଣ୍ଟରକୁ ପଳେଇଥିଲୁ ବିଲିଂ କରିବା ପାଇଁ। ତାପରେ ଟିକେ ଭୋକ ଲାଗିବାରୁ ମଉସାଙ୍କ ପାଖକୁ ଆସିଯାଇଥିଲୁ ଦହିବରା ଖାଇବା ପାଇଁ। ଆଉ ମଉସା ଏତେ ମଜାଳିଆ ଥିଲା, ତାଙ୍କ ସହିତ ଟିକେ ମଜା କରିକି ଗୁପଚୁପ वाह, क्या सीन! ତ ମୋତେ ପିଇ ଦେଇଥିଲି। ଆ ବା ବାବା! ତାପରେ ଏଇ ପିଲା ଟିକେ ଆଇସ୍କ୍ରିମ୍ ଖାଇତେ ଇଚ୍ଛା ହେଲା, ଆଇସ୍କ୍ରିମ୍ ଖାଇବା ପାଇଁ ସେ ଚାଲିଗଲା। ତାପରେ ଜୁଡ଼ିଓରୁ ଗୋଟେ ପରଫ୍ୟୁମ୍ ଆଣିକି ଅଂଶୁମାନ ଭାଇକୁ ଦେଇଥିଲୁ। ସେ ମାରିକି ଖୁସି ହେଇଗଲେ ପୁରା। ସନ୍ଧ୍ୟା ହେବାର ତାପରେ ଆମେ ପଳେଇଥିଲୁ ଟିକେ ଟଙ୍କାକିଆ ବରା ଖାଇବା ପାଇଁ। ତାପରେ ଖାଇ ଦେଇକି ତାପରେ ପଳେଇଥିଲୁ ଗିଫ୍ଟ ପ୍ୟାକିଂ ଗୁଡ଼ିକ ରାପ୍ କରିବା ପାଇଁ। ଆଉ ଫାଇନାଲି ରାପ୍ କରୁ କରୁ ଏତେ ସାରା ଗିଫ୍ଟ ହେଇଯାଇଥିଲା ଯେ ବାପରେ ବାପ, ମାନିବାକୁ ପଡ଼ିବ ବିକ୍ରମ ବାବୁ, ତମ ଆଉ ତମ ଡେସ୍କ କାହାଣୀ ରହୁଛି।